ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗଳ୍ପଟି ହେଉଛି ଜଣେ ଗାଳ୍ପିକଙ୍କର ମାନସ ସନ୍ତାନ। ହଁ, ନିଜର ଉର୍ବର ମସ୍ତିଷ୍କ ଭିତରେ ଛନ୍ଦାଛନ୍ଦି ହୋଇ ରହିଥିବା ମୋହ ଏବଂ ଆବେଗର ପାଠକୀୟ ଜାଲି ହେଉଛି ଗଳ୍ପ। ଗଳ୍ପଟି ଭିତରେ ଭରି ରହିଛି ଅନେକ ଚରିତ୍ର ଏବଂ ସେଇ ଚରିତ୍ରମାନ ସବୁ ଜୀବନ୍ତ ହୋଇ ଉଠନ୍ତି ପାଠକୀୟ ସ୍ପର୍ଶ ପରେ। ଅମୂଲ୍ୟାମ ସାହିତ୍ୟର ଗଳ୍ପ ବହିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଦର୍ଶକ ବନ୍ଧୁ, ସାମାଜିକ ଚିତ୍ରଣ ହେଉଛି ଗଳ୍ପର ଏକ ସାଧାରଣ ପୃଷ୍ଠଭୂମି। ତେବେ ଏହି ପରିବାରର ବିଭିନ୍ନ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିବା ଏକ ସୁନ୍ଦର ଗଳ୍ପ, ଯାହାର ଶୀର୍ଷକ ହେଉଛି ସିନ୍ଦୁର। ତେବେ ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ଶ୍ରୀ ରଜନୀକାନ୍ତ ପାଢୀ। ରଜନୀକାନ୍ତ ପାଢୀ ପେଶାରେ ଜଣେ ଅବସରପ୍ରାପ୍ତ ଡାକ ବିଭାଗର କର୍ମଚାରୀ, ନିଶା କିନ୍ତୁ ସାହିତ୍ୟର ଗଳ୍ପ ସାଧନା। ବେଶ ଜୀବନ୍ତ ଧର୍ମୀ ଗଳ୍ପ ଲେଖି ସେ ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ଜଗତରେ ବେଶ ପରିଚିତ। ତେବେ ଆସନ୍ତୁ ତାଙ୍କର ଏକ ସୁନ୍ଦର ଚିତ୍ରଣ, ନିଖୁଣ ଭାବରେ ଆବିଷ୍କୃତ ହୋଇଥିବା ଏକ ସୁନ୍ଦର ଗଳ୍ପ, ଯାହାର ଶୀର୍ଷକ ସିନ୍ଦୁର, ପଢିବା ଆଜିର ଅଧ୍ୟାୟରେ। ଆସନ୍ତୁ, ଗଳ୍ପର ଶୀର୍ଷକ ସିନ୍ଦୁର। ବୋଉର ମଥାରେ ଚାରିଣୀ ଆକାରରେ ସିନ୍ଦୁର ଟୋପାଟି ସବୁବେଳେ ଝଟକ ଥିଲା। ସାବିର ମନେ ଅଛି, ବୋଉର ବଡ କପାଳକୁ ସିନ୍ଦୁର ଟୋପାଟି ଭାରି ଆକର୍ଷଣୀୟ ଦିଶୁଥିଲା। ବୋଉ ନିତି ସକାଳୁ ଗାଧୁଆ ସାଧୁଆ ସାରି ଯେତେବେଳେ କଳା ସିନ୍ଦୁର ପେଡିଟାକୁ ଖୋଲୁଥିଲା, ସାବି କୁଆଡେ ଥିଲେ ବି କାଠ ଦର୍ପଣଟାକୁ ଧରି ତା ସାମ୍ନାରେ ବସି ପଡୁଥିଲା। ଏକଲୟରେ ଚାହୁଁ ରହୁଥିଲା ବୋଉର ମୁହଁକୁ। କହୁଥିଲା, ସିନ୍ଦୁର ଟୋପାଟି ଗୋଲ ହେଲାନି ଲୋ ବୋଉ, ଏ ପାଖଟା ଚେପଟା ହୋଇଗଲା, କାଠିଟା ମତେ ଦେ, ମୁଁ ସଜେଇ ଦେବି। ବୋଉର ମୁଣ୍ଡକୁ ଧରି ତା ସିନ୍ଦୁର ଟୋପାଟିକୁ ଗୋଲ କରି ସଜେଇ ଦେଉଥିଲା ସେ। ତାପରେ ଦର୍ପଣଟା ଦେଖାଇ ବୋଉକୁ ପଚାରୁଥିଲା, ଏଥର ଦେଖିଲୁ କେମିତି ହୋଇଛି? ସାବିର କୁନି ହାତର ସ୍ପର୍ଶରେ ଗୋଲ ସିନ୍ଦୁର ବିନ୍ଦୁଟିକୁ ଦେଖି ବୋହୁ ଭାରି ଖୁସି ହେଇଯାଉଥିଲା। ତାପରେ ସାବି କହୁଥିଲା, ବୋଉ ତୁ ମୋ ମଥାରେ ବି ସିନ୍ଦୁର ଟୋପିଟେ କରିଦେ। କିନ୍ତୁ ବୋଉ ବାରଣ କରି କହୁଥିଲା, ତୁ ଟିକି ଝିଅଟା, ଏବେ ସିନ୍ଦୁର ନାଇଲେ ବଡ ହେଲେ ତୋ ପାଇଁ ଆଉ ବର ଆସିବେନି ଲୋ। ତୁ ବଡ ହେଲେ ବର ସାଙ୍ଗେ ତୋର ବାହାଘର ହବ, ତୁ ସିନ୍ଦୁର ପିନ୍ଧିବୁ। ଏବେ ତୋ ମଥାକୁ କଳା ଟୋପାଟା ଭଲ ଦିଶିବ। ବୋଉ ସାବି ମଥାରେ କଳା ଟୋପାଟିଏ କରି ହେଉଥିଲା, କିନ୍ତୁ ସେଥିରେ ସାବିର ମନ ପୁରୁନଥିଲା। କହୁଥିଲା, ତୁ ଦେଖିବୁ ଲୋ ବୋଉ, ମୁଁ ବଡ ହେଲେ ବାହା ହେବି, ନାଲି ସିନ୍ଦୁର ପିନ୍ଧିବି। ବୋଉ ବି କହୁଥିଲା, ହଁ ଲୋ ମା, ତୁ ବଡ ହେଲେ ତୋ ବର ପାଇଁ ନାଲି ସିନ୍ଦୁର ପିନ୍ଧିବୁ। ସ୍ତ୍ରୀ ମଥାରେ ସିନ୍ଦୁର ନାଇ ଦେଲେ ସ୍ୱାମୀର ମଙ୍ଗଳ ହୁଏ, ଆଉସ ବଢେ। ବାର ମଙ୍ଗଳ ପାଇଁ ବୋଧେ ବୋଉ ମଥାରେ ସିନ୍ଦୁର ପିନ୍ଧୁଥିଲା। ବା ଥିଲା ବସଷ୍ଟାଣ୍ଡ ଖଲାସି। ସହର ସମୀପ ରାଜପଥ ନିକଟରେ ଝାଟି ମାଟିର କୁଳିଆଟି ତାର। ତା ଭଳି ଖାଲାସି ରିକ୍ସାବାଲା ମାନେ ଏଇ ସରକାରୀ ଜାଗା ଉପରେ ଚାଳିଆ କରି ରହୁତୁ ବୋଲି ଏନ୍ଏସି ବଡବାବୁ କହିଥିଲେ। ଏକାଟିଆ ଚାଳଟିଏ କରି ପଡି ରହିଥିଲା ଏଇଠି ଖଟଟିରେ। ଖଟି ଖଟି ବା ଯେତେବେଳେ ଘରକୁ ଫେରୁଥିଲା, ବୋଉର ନାଲି ସିନ୍ଦୁର ଟୋପାଟିକୁ ଦେଖି ସବୁ କଷ୍ଟ ଭୁଲି ଯାଉଥିଲା। ସେଇଥିପାଇଁ ବୋଉର ସିନ୍ଦୁର ଟୋପାଟି ଉପରେ ସବୁବେଳେ ନଜର ରଖୁଥିଲା ସାବି। ବୋଉ ବି ପର ଘରେ ଖଟି ଖଟି ଆସିଲେ ତା ଟୋପାଟିକୁ ପୁଣି ସଜ କରି ପକାଉଥିଲା ସେ। ବାର ମଙ୍ଗଳ ପାଇଁ ସିନ୍ଦୁର ପିନ୍ଧିବାକୁ ବୋହୁ କିନ୍ତୁ ଆଉ ବେଶୀ ଦିନ ରହିନଥିଲା। ପର ଘରେ ମୂଲ ଲାଗୁ ଲାଗୁ ଛାତ ଉପରେ ଖସି ପଡି ଅନ୍ୟ ସୁଲକ୍ଷଣୀ ହୋଇଯାଇଥିଲା ସେ। ସାବି ଏଥର ବଡ ହେଲାଣି, ସଂସାର କଥା କିଛି କିଛି ଜାଣିଲାଣି। ବୋଉ ଚାଲିଗଲା ପରଠୁ ତାଙ୍କ ଘରେ ଲାଗି ରହିଛି ଅଭାବ। ବାପ ଝିଅ ମୁହଁରେ ହସ ନାହିଁ। ବୋଉର ସିନ୍ଦୁର ଟୋପା ସହିତ ତାର ଭଲ ଦିନ ଗୁଡାକ ବି ଚାଲି ଯାଇଛି। 15 ବର୍ଷ ହେଲାଣି ସାବିକୁ। 10 ବର୍ଷର ବୋଉ ତାକୁ ଘର ପାଇଟି ଶିଖାଇ ଦେଇଥିଲା। କାଠ ଜାଳ ଗୋଟେ ଏକାଠି କରିବା ଠାରୁ ପାଣି ଆଣିବା, ରୋଷେଇ କରିବା, ବାସନ ଲୁଗାପଟା ଧୁଆ, ଘର ଲିପା ସବୁ କାମ କରି ପକାଏ ସେ। ବୋଉ ଚାଲିଗଲା ପରେ ତା ବା ଦେହ ବି ଝଡିଗଲାଣି। ଆଗ ଭଳି ଆଉ ବଳବପୁ ନାହିଁ। ଖଟି ଖଟି ଆସିଲେ ଗଣ୍ଡେ ଖାଇଦେଇ କାଠ ଭଳି ପଡିଯାଏ ଶେଷରେ। ସାବି ତେଲ ହାତଟାଏ ବୁଲାଇ ଦିଏ ତା ଗୋଡରେ ଆଉ ପାଦରେ। ସବୁଦିନ ଭଳି ସେଦିନ ମଧ୍ୟ ରାଜପଥଟା ପରେ ଭାରି ଯାନମାନଙ୍କର ଦୌଲତ ଲାଗି ରହିଥିଲା। ସେ ଶବ୍ଦରେ ଥରି ଉଠିଥିଲା ଚାଳ କୁଡିଆର ପିଞ୍ଜରା। କିନ୍ତୁ ସେଦିନ କାଳ ରାତ୍ରିର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ସେ ମଧ୍ୟରାତ୍ରିରେ କୁଡିଆ ଉପରକୁ ମାଡି ଯାଇଥିଲା ଟ୍ରକଟାଏ। ଦୁର୍ଘଟଣାରେ ବାର ମୃତ୍ୟୁ ଘଟିଥିଲା ଆଉ ସାବି ସଂଜ୍ଞାହୀନ ହୋଇ ପଡିଥିଲା। ଟ୍ରକ୍ ଡ୍ରାଇଭର ସେ ମଧ୍ୟ ସେ ରାତ୍ରିରେ ସାବିକୁ ନେଇଯାଇଥିଲା ଡାକ୍ତରଖାନା। 2 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଫେରି ପାଇଥିଲା ନିଶ୍ୱାସ। ଆଉ ସାବି ସେ ଅପରିଚିତ ଯୁବକକୁ ପଚାରିଥିଲା, ତୁମେ କିଏ? ମୋ ବା କାହିଁ? ମୁଁ ଏଠିକୁ କେମିତି ଆସିଲି? ଯୁବକଟି କହିଲା, ମୋ ନାଁ ରତ୍ନାକର। ସେଦିନ ମଧ୍ୟରାତ୍ରିରେ ହଠାତ୍ ମୋ ଗାଡିଟା ତମ ରାଜପଥରୁ ଖସିଯାଇ ତୁମ ଘର କୁଡିଆକୁ ମାଡି ଯାଇଥିଲା। ଆଉ ତାପରେ ଘଟିଥିବା ସମସ୍ତ ଘଟଣା ରତ୍ନାକରକୁ କହିଥିଲା। ବା ତାକୁ ଛାଡି ଚାଲିଗଲା। କେତେ କାନ୍ଦିଲା ସାବି। ରତ୍ନାକର ତାକୁ ଆଶ୍ୱାସନା ଦେଲା। ସୁସ୍ଥ ହେବା ପରେ ତାକୁ ଆଣି ତା କୁଡିଆରେ ଛାଡିଦେଲା। ଦୁର୍ଘଟଣାରେ ବିସ୍ତୃତ ଯାଇଥିବା କୁଡ଼ିଆଟିକୁ ସଜାଡ଼ି ଦେଲା ରତ୍ନାକର। ତାପରେ ସେଠାରୁ ବିଦାୟ ନେବାକୁ ବାହାରିଲା। ବିଦାୟ ନେବା ପୂର୍ବରୁ ସାବିକୁ 1000 ଟଙ୍କା ଦେଲା। କହିଲା, ତୋ ବା ଚାଲିଗଲେ, ତୁ ଏବେ ଏକା ହେଇଗଲୁ, ଝିଅ ପିଲାଟା, ବାହାର ଅଚିହ୍ନା ଲୋକଙ୍କୁ କେବେ ତୋ କୁଡ଼ିଆକୁ ଆସିବାକୁ ଦବୁନି। ଆଜିକାଲି ଲୋକଙ୍କର ମତିଗତି ଭଲ ନାହିଁ। ମୁଁ ଏ ଲାଇନ ଗଲାବେଳେ ଆସି ତୋତେ ଦେଖି ଯାଉଥିବି, ବୁଝିଲୁ? ରତ୍ନାକର ଗଲାବେଳେ ବେଶୀ କାନ୍ଦିଥିଲା ସାବି। ତାପରଠୁ ରତ୍ନାକର କେବେ ଲାଇନରେ ଆସିଲେ ରାସ୍ତା କଡ଼େ ଟ୍ରକଟାକୁ ଛିଡା କରି ସାବି କୁଡ଼ିଆକୁ ଆସେ, ତାର ସୁଖ ଦୁଃଖ ଭଲ ମନ୍ଦ କଥା ବୁଝେ। ଥରେ ରତ୍ନାକର ଆସିଥିଲା ସାବିର କୁଡ଼ିଆକୁ, ପୁଳେ ଚକୋଲେଟ ଦେଇଗଲା ତାକୁ। ଭାରି ଖୁସି ହେଇଯାଇଥିଲା ସାବି। ସେଇଦିନ ରତ୍ନାକର ସାବିକୁ ଗୋଳରେ ବସେଇ ଗେଲ କରି ଦେଇଥିଲା, ତା ଦିହ ସାରା ଅଣ୍ଡାଳି ପକେଇଥିଲା। ଗଲାବେଳେ ମୋବାଇଲ ଖଣ୍ଡେ ହାତରେ ଦେଇ ତାକୁ କହିଥିଲା, ସୁବିଧା ଅସୁବିଧା ହେଲେ ଏଇ ନମ୍ବରରେ ମତେ ଟିକେ ଫୋନ କରିବୁ। ତାପରଠୁ ରତ୍ନାକର ସାବିକୁ ଖୁସି କରିବା ପାଇଁ କେତେ କେତେ ମଜା କଥା କହେ ଫୋନରେ। ସାବି ଖୁସି ହେଇଯାଏ, ଭୁଲିଯାଏ ତା ବୋଉକୁ, ତା ବାକୁ। କେଡ଼େ ଭଲ ସତେ ରତ୍ନାକର ଡ୍ରାଇଭରଟା। ଦିନେ ରତ୍ନାକର ଫୋନ କରି ସାବିକୁ କହିଲା, ଆଜି ମୁଁ ଟ୍ରକ୍ ନେଇ ଯାଉଛି ସେ ଲାଇନରେ, ରାତିରେ ତୋ କୁଡ଼ିଆରେ ରହଣି ହେବ, ସକାଳୁ ମୁଁ ଯିବି କଲିକତା, ମୋ ପାଇଁ ରୋଷେଇ କରିବୁନି, ମୁଁ ହୋଟେଲରୁ ବିରିୟାନୀ ପାର୍ସଲ କରି ନେଇ ଯାଉଛି, ନା ଦିହେଁ ଖାଇବା। ରତ୍ନାକର ବାଟକୁ ଚାହିଁ ରହିଥିଲା ସାବି। ରତ୍ନାକର ଆସିଲା, କିନ୍ତୁ ତା ପାଦ ଦିଟା ଅଥୟ, ଠିକ ଭାବେ ପଡୁନଥାଏ। ସାବିର ମନେ ପଡିଲା ତା ବାଆର କଥା। ବେଳେ ବେଳେ ତା ରାତିରେ ତା ବାଆକୁ ଫେରିଲେ ତା ପାଦ ଏମିତି ଏଣେ ତେଣେ ପଡୁଥିଲା, ତ କଥାଭାଷା ବି ଠିକ ଲଙ୍କର ନଥିଲା। ସାବି ପଚାରିଲା, କହୁଥିଲା, ଆଜି ଆମ ଖାଲାସୀମାନଙ୍କର ଫିଷ୍ଟ ଥିଲା, ଆଉ ଆସ୍କା ଫୁଡ଼ି ଟିକେ ମଗେଇଥିଲୁ।